ଜୟ ଜଗନ୍ନାଥ। ଭାଗବତରେ ଭଗବାନ ନିଜେ କହିଛନ୍ତି, ମୁଁ ମଲେ ମୋତେ ତୁ ପାଇବୁ। ଅର୍ଥ ଯେତେବେଳେ ମୁଁ ଆଉ ମୋର ଭାବ ଯିବ, ମୋ ଶବ୍ଦର ଅର୍ଥ ଏଠି ହେଉଛି ଅହଙ୍କାର। ଅର୍ଥ ମୁଁ, ମୋର, ମୋ ଘର, ମୋ ସଂସାର, ଏଇଟା ମୋର। ଯେଉଁ ଆମେ ଯେଉଁ ମୁଁ ମୋର ଗର୍ବ ଅହଙ୍କାର ଦେଖୁଛେ, ଏଠି ଅହଙ୍କାର ଶବ୍ଦକୁ ପରିହାର କରିବା ପାଇଁ ଆମେ ଆମେ ଶବ୍ଦକୁ ପ୍ରୟୋଗ କରୁଛେ। କାରଣ ଗୀତାରେ ଅତି ସୁନ୍ଦର ଭାବେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଅହଙ୍କାର ବିମୂଢ଼ା ଅହଙ୍କାର ବିମୂଢ଼ାତ୍ମା କର୍ତ୍ତାହଂ ନୀତି ମନ୍ୟତେ। ଯିଏ ମନରେ ଅହଙ୍କାର କରନ୍ତି, ଯିଏ ମନରେ ଗର୍ବ କରନ୍ତି, ଯେଉଁ ଯେ ମୋଠୁ ବଡ଼, ମୋଠୁ ବଡ଼ ସଂସାରରେ ଆଉ କେହି ନାହାନ୍ତି, ତ ଭଗବାନ ତାଙ୍କର ସାଙ୍ଗେ ସାଙ୍ଗେ ଅବନତି ହିଁ କରିଦିଅନ୍ତି। ତାଙ୍କର ଉନ୍ନତି ହୋଇପାରେ ନାହିଁ, ହୋଇପାରିନଥାଏ। ପ୍ରଭୁ ନିଜେ କହିଛନ୍ତି, ଗାଳି ମୁଁ ସହଇ, ଗର୍ବ ନ ସହଇ। ମୋତେ ଯିଏ ଗାଳି ଦେଲେ ମୁଁ ସହିବି, କାରଣ ମୋ ଭକ୍ତ ସିଏ, ମୋ ନିଜର ନା। ତ ମୋତେ ମୋ ଭକ୍ତ ଗାଳି ଦେଉଛି, ମୁଁ ସହିଯିବି, କିନ୍ତୁ ମୁଁ ଗର୍ବ ସହିବି ନାହିଁ। ତ ଯିଏ ଟିକିଏ ବି ଅହଙ୍କାର ଦେଖାଉଛନ୍ତି, ଦେଖେଇଛନ୍ତି ତାର ଗର୍ବକୁ, ତ ଯିଏ ଟିକିଏ ବି ଅହଙ୍କାର ଦେଖାଇଛନ୍ତି, ଗର୍ବ ଦେଖାଇଛନ୍ତି, ତାର ଗର୍ବକୁ ମୁଁ ଖର୍ବ କରିଦେବି। ଜୟ ଜଗନ୍ନାଥ।